लिटु ठीक कहते सांते झुरिया सुरेन्द्र समरेश इमाने समस्ते मत जंगल निश्चय खोजुवे से नजर रु बचापी मुझे ड्रेस तो पिंधिनि सत हेले मत मुह घोड़े जावाक पड़ो जिते जल्दी संभव मत जाए बस्ती में पहुँचवाक हम सेपटे नना आ शिखा मत अपेक्षा कर बहुत व्यस्त हो बोधे मुंडे एमती बुलू जल्दी आस कम सारी पुणी फेरियार अच्छी आम हाथ में समय बहुत कम भाई से सुरेंद्र जो भी था ना कहीं निश्चय खोजा से अस्थाई पंचायत तो घर ढाबा थाना जो भी से था कहीं आम तापर नजर रखा से बदमाश समरेश भाई सहित तो मिसिकी कौन काम करमक जमी से सब जानवाक हम भाई जमी जानवाक हम तो ठीक कही से सुरेन्द्र समरेश उद्देश्य कौन आगे आमको से जानवाक हम तापर जी आम जंगल को जी ज्योतिष शिखा एवं जंगल रोच से बंदी लोक भी ए जंगल अच्छी काली काली से सुरेन्द्र समरेश भी से जंगल को जाइए से जंगलटा एवं आम पे गोटे बहुत बड़ रहस्य पलटि गला सिंह अंकल इटी मौसी आज कौन है कि आहा इत्ते भल बासना आसुचे मत लगुच आज आप बहुत स्वादिया खाइबा बनई हाँ मारुति आज मु चकुली घाट तरकारी छेना तरकारी आउ खीरी बनेची अच्छा मौसी आज किछि पर्व पर्वाणी अच्छी के नाही मारुति आज तो सेमती किछि पर्व पर्वाणी नाही मो मन हैला सेति पई बने देली ताछड़ा ज्योति भी आसुची ना से खाइबो तो ताको बहुत खुशी लागिवो अरे बा ये तो बहुत भलो कथा मौसी खाई ना आपनको हातनंदा तो आहा इत्ते स्वादी आइ थे जे मु खाइबा देखि देले मो भोक दिगुणा बढ़ी जाए
ଆଉ ଜ୍ୟୋତିଙ୍କୁ ବି ସେ ଖାଇବା ବହୁତ ପସନ୍ଦ ଆସିବ। ତମ ପାଇଁ ଏବେ ବାଢ଼ି ଦେବି କି? ନା ମାଉସୀ, ଜ୍ୟୋତି ଆସନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ହଁ ମାରୁତି, ତମେ ଠିକ କହୁଛ, ହେଲେ ଏତେ ରାତି ହେଲାଣି ଜ୍ୟୋତି ଏ ଯାଏ ଆସିଲାନି କାହିଁକି? କୋଉଠି ରହିଗଲା ସେ? ମୁଁ ଜଣେ ଗୌଡ଼ଣୀ, ଏ ପାଖ ଗାଁରେ ମୋ ଘର, ଇଏ ମୋ ସମ୍ପର୍କୀୟ। ବହୁତ ବାଟ ହେଲା ଚାଲି ଚାଲି ଆସିଲି ତ, ଝିଅଟା ମୋର ଥକି ଯାଇଛି, ଏଇଠି ଟିକେ ବିଶ୍ରାମ ନେଉଛି। ଆଚ୍ଛା ଠିକ୍ ଅଛି ଠିକ୍ ଅଛି, ତମେ ଜଲ୍ଦି ଏଠୁ ଚାଲିଯାଅ, ରାତି ବହୁତ ହେଲାଣି, ଏତେ ରାତିରେ ଏମିତି ଜଙ୍ଗଲରେ ବୁଲିବାଟା ନିରାପଦ ନୁହଁ। ଏଇ ଚାଲ ରେ, ସେଇଟା ମୋର ବହୁତ କାମ ଅଛି। ଗୌଡ଼ୁଣୀ, ତମେ ଆସି ବେହୋସ ହେଇ ପଡ଼ିଥିଲ, ମୁଁ ତମକୁ ଦେଖି ଅଟକି ଗଲି। ମାରେ ତୁ ବହୁତ ଦୁର୍ବଳ ଲାଗୁଛୁ, ମତେ ଲାଗୁଛି ତୁ କିଛି ଖାଇନୁ, ମୋ ପାଖରେ ବହୁତ ଖାଇବା ଅଛି, ନା କିଛି ଖାଇଦେ। ନାଇଁ ନାଇଁ ମାଉସୀ, ଆପଣ ମତେ ପାଣି ଛିଞ୍ଚି ମତେ ହୋସ୍କୁ ଆଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି ବି ଖାଇବିନି, ମତେ ଏବେ ଜଲ୍ଦି ଯିବାକୁ ହବ। ଦୁର୍ବଳ ହେଇ କୌଣସି ଯାତ୍ରା କରିପାରିବୁନି ଝିଅ, ମୋ କଥା ମାନେ କିଛି ଖାଇଦେ। ମୁଁ ତ ବୋଉ ହେଇଥିଲେ ତୁ କ'ଣ ମୋ କଥା ମାନିନଥାନ୍ତୁ? ଆମା ଠିକ୍ରେ ବସ, ମୁଁ ତୋ ପାଇଁ ବାଢ଼ିଛି। ମାଉସୀ, ଆପଣ ଏତେ ଗୁଡ଼ାଏ ଖାଇବା ନେଇକି ଆସିଛନ୍ତି, ହେଲେ ଆପଣ କ'ଣ ଖାଇବେନି? ମୁଁ ଖାଇସାରିଛି ନା ଝିଅ, ଏସବୁ ଖାଇବା ତୋରି ପାଇଁ, ତୁ ତୋର ଖାଇସାରି ତୋ ଲକ୍ଷ୍ୟ ପଥରେ ବାହାରିଯିବୁ। Thank you.
ନମସ୍କାର। କ'ଣ ହେଇଛି ଅଙ୍କଲ? ଆପଣ ଏଠି ଏତେ ରାତିରେ କ'ଣ କରୁଛନ୍ତି? କ'ଣ କହିବି ଅଜୟ ବାବୁ, ମୁଁ ଘରକୁ ଫେରୁଥିଲି, ହେଲେ ରାସ୍ତାରେ ଏ ଦୁଇ ଜଣ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ସେ ମହିଳା ଜଣକ ପ୍ରେଗନେଣ୍ଟ ଅଛନ୍ତି, ସେ ଆଉ ତାଙ୍କ ସ୍ୱାମୀ ମୋତେ ସାହାଯ୍ୟ ମାଗିଲେ। ମୁଁ ସେମାନଙ୍କୁ ମେଡ଼ିକାଲ ନେଇ ଯାଉଥିଲି, କିନ୍ତୁ ହଠାତ୍ ଗାଡ଼ିଟା ଏଠି ମୋର ଖରାପ ହେଇଗଲା। ଅଙ୍କଲ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ସାଙ୍ଗରେ ଆସନ୍ତୁ, ଆମେ ତାଙ୍କୁ ନେଇ ହସ୍ପିଟାଲରେ ଛାଡ଼ିଦେବା, ଆଉ ତାପରେ ଆମେ ଆପଣଙ୍କୁ ନେଇ ଆପଣଙ୍କ ଘର ପର୍ଯ୍ୟନ୍ତ। ନା ନା ଅଭିମନ୍ୟୁ ବାବୁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ଯଦି ପାରୁଛନ୍ତି ସେ ଦୁଇ ଜଣ ଟିକେ ମେଡ଼ିକାଲ ପହଞ୍ଚି ଦିଅନ୍ତୁ, ବାସ୍ ମୁଁ ଗାଡ଼ି ତିଆରି କରି ଘରେ ପହଞ୍ଚିଯିବି। ଭାଇ ଅଙ୍କଲ ଠିକ କଥା କହୁଛନ୍ତି, ମୁଁ ଏବେ ତାଙ୍କ ପାଖରେ ଅଛି, ତମେ ପ୍ଲିଜ୍ ଟିକେ ସେ ଦିନକୁ ନେଇକି ହସ୍ପିଟାଲରେ ଛାଡ଼ିଦିଅ। ତୁ ଠିକ କହିଛୁ ଅଜୟ, ଏତେ ରାତି ବି ହେଲାଣି, ଅଙ୍କଲକୁ ମେକାନିକ୍ ବି ମିଳିବେ କି ନାହିଁ ସେ କଥା ବି ମୁଁ କହିପାରୁନି। ତୁ ଗୋଟେ କାମ କର, ତୁ ଅଙ୍କଲଙ୍କ ପାଖରେ ରହ। ଅଜୟ ମୁଁ ଆସୁଛି, ତୁ ଏଇଠି ରହ ହେଲା। ଠିକ୍ ଅଛି ମୁଁ ଆସୁଛି ଅଙ୍କଲ। ମୋତେ କ୍ଷମା କରିଦେବ ଅଜୟ ବାବୁ, ମୁଁ ଆପଣଙ୍କ ଭାଇକୁ ଏତେ କଷ୍ଟ ଦେବାକୁ ଚାହୁଁଛି, କାହିଁକି ନା ଆଗକୁ ମୋ ଝିଅର ଖୁସିରେ ସେ ବାଧା ଦେବେ ବୋଲି ସାଆତାରି ମୋତେ କହିଲେ, କିନ୍ତୁ ମୋ ପାଇଁ ମୋ ଝିଅର ଖୁସି ଆଗ, ତା ଖୁସି ପାଇଁ ମୁଁ କିଛି ବି କରିପାରେ। ଜଣାତରେ ହଉ ପଛକେ, କିନ୍ତୁ ଝିଅକୁ ଅପେକ୍ଷା କରି ମାଆଙ୍କର ଏଠି ଆଖି ଲାଗିଯାଇଛି। ଝିଅର ଫେରିବା ବାଟକୁ ଚାହିଁ ଚାହିଁ ମା ଶୋଇ ପଡ଼ିଛନ୍ତି, କିନ୍ତୁ ଏଠି ମା ଏତେ ସ୍ନେହରେ ଏତେ ସବୁ ଖାଇବା ବନେଇଛନ୍ତି, ଯେତେବେଳେ ଝିଅ ସେଠି କେମିତି ଭୁକିଲା ରହିପାରିବ ଯେ? ନା ସେମିତି କେବେ ବି ହେଇପାରିବନି। ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନ ଯାଇଥିଲେ, ସେତେବେଳେ ମାଣିକପାଟଣାରେ ଜଣେ ଯାଦବ ଘର ସ୍ତ୍ରୀ ଲୋକ ହାତରୁ ଦହି ପିଇଥିଲେ, ଆଉ ଆଜି ବି ଗୋଟେ ଅସୁବିଧା ସମୟରେ ମହାପ୍ରଭୁ ଜଣେ ଯାଦବ ଘର ସ୍ତ୍ରୀ ଲୋକ ହାତରେ ନିଜ ମାଆର ହାତରନ୍ଧାକୁ ଝିଅ ପାଖରେ ପହଞ୍ଚେଇଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଆପଣ ହେଉଛନ୍ତି ଭକ୍ତର ଭଗବାନ। ଭାବଡ଼ୁରିରେ ଭକ୍ତଙ୍କ ସହ ଏମିତି ବନ୍ଧା ହେବା ଯୁଗ ଯୁଗରୁ ରହିଆସିଛି। ବହୁତ ସୁଆଦିଆ ହେଇଛି ମାଉସୀ, ଆପଣ ଜାଣିଛନ୍ତି ମୋ ବୋଉ ବି ଠିକ ଏମିତି ହିଁ ଖାଇବା ବନାଏ, ମୋତେ ମୋ ବୋଉ ପାଖକୁ ବି ଯିବାକୁ ହବ, ନନା ଆଉ ବୋଉଙ୍କୁ ମୋତେ ଭେଟ କରିବାକୁ ହବ। ତମ ବୋଉ କଥା ମନେ ପଡ଼ିଗଲା କି ଝିଅ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣ ମୋତେ ହୋସ୍କୁ ଆଣିଲେ ଆଉ ଏତେ ସୁଆଦିଆ ଖାଇବା ବି ଦେଲେ। ନେ ମା ଏ ପାଣି ପିଇଦେ, ଭଲ ଲାଗେ।
से मौसी कोने गले से देथिबा खाइबा से हांडी से पत्र से सब कोने गला ପରିସ୍ଥିତି ବିଷୟରେ ଭଲ ଭାବେ ଜାଣିଛନ୍ତି ସାନ୍ତେ ଏସବୁ ଜାଣିଲେ ଜମା ପସନ୍ଦ କରିବେନି ଏମିତିରେ ବି ମୋ ମୁଣ୍ଡ ପୁରା ଶକ୍ତି ଅଛି ତୁ ମୋ ମୁଣ୍ଡ ଟିଣା କନି ଯାଠୁ ବହୁତ ଦିନ ହେଇଗଲା ସେ ଜ୍ୟୋତି ଆଉ ତୋ ବାପା ମିଶି ମୋତେ ପୁରା ଅଣୁ ନିଶ୍ୱାସ କରିସାରିଲେଣି ଅବେ ରାଜମହଲ ଭଳିଆ ଘର ଛାଡ଼ି ମୁଁ ସେମାନଙ୍କ ପାଇଁ ଜଙ୍ଗଲରେ ମୋତେ ରହିବାକୁ ପଡ଼ୁଛି ଜଙ୍ଗଲରେ ବହୁତ ହେଇଗଲା ଏବେଠୁ ମୁଁ ଆଉ କିଛି ବି କରିପାରିବିନି ମୋତେ ଏବେ ଟିକେ ମୋ ଦେହ ଫୁର୍ତ୍ତି କରିବାକୁ ଦେ ଡାର୍ଲିଙ୍ଗ କୁଆଡ଼େ ଗଲା ତମେ ବାବୁ ସାନ୍ତେ ସାନ୍ତେ ଏବେ ଡାକିଛନ୍ତି ଜ୍ୟୋତିକୁ ଖୋଜିବାକୁ ଯିବାକୁ ହେବ ମୁଁ ଏବେ କୁଆଡ଼େ ଯାଇପାରିବିନି ତୋର ଯିବାର ଅଛି ଯା ମୋତେ କିନ୍ତୁ ଡାକିନି ଶୁଣ ବାପା ଯଦି ମୋ କଥା ପଚାରିବେ କହିଦେବୁ ଯେ ମୋ ଫୋନ୍ ବନ୍ଦ ଅଛି ମୁଁ ଏବେ ଫୋନ୍ ସୁଇଚ୍ ଅଫ୍ କରୁଛି ବୁଝିଲୁ ତ ବାବୁ ସାନ୍ତେ ଯୁଦ୍ଧ ଜିତିବା ପରେ ଅୟସ କଲେ ଶୋଭା ପାଏ ଯୁଦ୍ଧ ଜିତିବା ଆଗରୁ ଅୟସ କଲେ ହାରିବାର ସମ୍ଭାବନା ବଢ଼ିଯାଏ ତୋର ପ୍ରବଚନ ବନ୍ଦ କରୁଛ ମୁଁ ତୋ ଆଗରେ ହାତ ଯୋଡ଼ୁଛି ଦେହ ଫୁର୍ତ୍ତି ପାଇଁ ପୁଣି ଗଡ଼ବଡ଼ ନ ହୋଇଯାଉ ମୋତେ ଏଠି ବି ସୁରେନ୍ଦ୍ରକୁ ଡାକିବାକୁ ପଡ଼ିବ ମୋ ପେଟ ମରିଯାଉଛି ଏ
ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଅଳ୍ପ ସମୟ ଲାଗି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଯିବା। ଆପଣଙ୍କର କିଛି ବି ଅସୁବିଧା ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ବାବୁ ବାବୁ ଟିକେ ଗାଡ଼ି ରଖନ୍ତୁ ବାବୁ, ତୋର ବାନ୍ତି ହେଲାଣି ବାବୁ। ହଁ ହଁ ରଖୁଛି ରଖୁଛି। ନିଅନ୍ତୁ ଏ ପାଣିଟା ନିଅନ୍ତୁ।